નમસ્કાર જય જગન્નાથ, હું તપીના મોરવડીયા ક્રાફ્ટ ચેનલ આપણમાનું સ્વાગત. ચાલો દેખ્યા પરફ્યુમ જો ખોળરે થાય છે, ખોળરે જેમ ડેકોરેશન કર્યા, હોમ ડેકોરેટ કર્યા, આ કોણ કોણ આવશ્યક ગોલ્ડન પેપર, સોલો, કોઈચી, થર્માકોલ બોલ, ଆଉ ଫୁଲ ଅଠା ଏଇଥିରେ ତିଆରି କରିବା. ଆପଣ ଦେଖୁଛନ୍ତି ଏଇଟା ସେଣ୍ଟ ବୋତଲ ବା ପରଫ୍ୟୁମ୍ ବୋତଲର କଭର୍ ସେଇଥିରେ ଆମେ ତିଆରି କରିବା ହୋମ୍ ଡେକୋରେଟ୍, ମାନେ ଘରେ ସଜେଇବାକୁ. ଚାଲନ୍ତୁ ଦେଖିବା ଏ କଭର୍ଟାକୁ ଭଲ ଭାବେ ସାଇଜ୍ କରି ମଝିରୁ କାଟିବା. ଆପଣ ଦେଖୁଛନ୍ତି ମଝିରୁ କାଟିଦେଇଛି, ତା'ପରେ ସବୁ ଚାରିଆଡ଼େ ଗୋଲ୍ଡେନ୍ ପେପର୍ ଲଗାହେବ. ଆପଣ ଦେଖୁଛନ୍ତି ଏ ଥର୍ମାକୋଲ୍ଟା ତା ଭିତରେ ପଶିବ. ଆପଣ ଦେଖୁଛନ୍ତି ମୁଁ ଗୋଲ୍ଡେନ୍ ପେପର୍ର ତାରି ସାଇଜ୍ର ଗାର ଟାଣୁଛି, ଗାର ଟାଣିକିରି ତାକୁ ଲଗେଇବି. ଆପଣ ଦେଖୁଛନ୍ତି ମୁଁ ଦାମ ଭିତରେ ସବୁ ଅଠା ଲଗାଉଛି, ତାକୁ ଗୋଲ୍ଡେନ୍ ପେପର୍ ଲଗେଇବି. ଆସନ୍ତୁ ଦେଖିବା ଗୋଲ୍ଡେନ୍ ପେପର୍ ସବୁ ଲଗେଇ ଦେଇଛି, ତା ଭିତରେ ଗୋଟେ ଜରି ଲଗାହେବ, ଜରି କାଟିକି ରଖିଛି. ଆସନ୍ତୁ ଦେଖିବା ସିଲଭର୍ ବାୟାର ତା ଦେହରେ ଥର୍ମାକୋଲ୍ ବଲ୍ ଲଗେଇବା. ଆସନ୍ତୁ ଦେଖିବା ଥର୍ମାକୋଲ୍ ବଲ୍କୁ ହ୍ୱାଇଟ୍ ବାୟାରରେ ପୁରେଇବା.
ଆପଣ ଦେଖୁଛନ୍ତି ମୁଁ ସେ ଚରିଟା ତା ଭିତରେ ଅଠା ଲଗେଇକିରି ଲଗଉଛି। ଆପଣ ଦେଖୁଛନ୍ତି ମୁଁ ଜରି ଦେଇଦେଇଛି ଅଠା ଦେଇକିରି। ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ହୋଇଯାଇଛି ଘରେ ସଜେଇବାକୁ। ଏଇଟା ବହୁତ ଭଲ ହେଇଛି। ଆପଣମାନେ ବି ଏମିତିଆ ତିଆରି କରନ୍ତୁ।